କଣ ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍କୁ। ଆଜି ମୁଁ ଆପଣମାନଙ୍କୁ ତେଜ ଆପ୍ଲିକେସନ୍ର ବିଷୟରେ କହିବି, ଯେଉଁଥିରେ କି ନୂଆ ଅଫର୍ ଏବେ ଗୋଟେ ଲଞ୍ଚ କରିଛି। ସେ ଅଫର୍ଟି ବିଷୟରେ କହିବା ଆଗରୁ ସର୍ବପ୍ରଥମେ ମୁଁ କହୁଛି ଯେ ଯଦି ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ କ୍ଲିକ୍ କରିଦିଅନ୍ତୁ। ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେଜ ଆପ୍ଲିକେସନ୍ ବିଷୟରେ ମୁଁ କ'ଣ କହୁଛି ଦେଖନ୍ତୁ। ତେଜ ଆପ୍ଲିକେସନ୍ଟି ଓପନ୍ କଲେ ଆପଣ ଯଦି ତେଜ ଆପ୍ଲିକେସନ୍ ଓପନ୍ କରିନାହାନ୍ତି ବା ଇନଷ୍ଟଲ୍ କରିନାହାନ୍ତି ତାହେଲେ ମୋ ରେଫରାଲ୍ ଲିଙ୍କ୍ ତଳେ ଦେଇଦେଇଛି, ଯେଉଁ ଲିଙ୍କ୍ରେ ଆପଣମାନେ କ୍ଲିକ୍ କରି ଡାଉନଲୋଡ଼୍ କରିପାରିବେ ତେଜ ଆପ୍ଲିକେସନ୍ଟି। ତେଜ ଆପ୍ଲିକେସନ୍ ଇଣ୍ଟରଫେସ୍ ଦେଖିପାରୁଥିବେ ଏମିତି। ଏଇଠି ଅଫର୍ଟି କ'ଣ ଆସିଛି ଦେଖିପାରୁଥିବେ। ମୁଁ ଅଫର୍ ସେକ୍ସନ୍ ଦେଖାଇ ଦେଉଛି ଆପଣଙ୍କୁ କ'ଣ ଆସିଛି। ଅଫର୍ ସେକ୍ସନ୍ ଗଲା ପରେ ଏଇଠି ଦେଖ ଫାଷ୍ଟ ଅପସନ୍ ସେଣ୍ଡ 500 ଅର୍ ମୋର୍। 500 ଟଙ୍କା ସେଣ୍ଡ କରିବ ନିଜ ବନ୍ଧୁମାନଙ୍କ ସହିତ। ଏହା ସେଣ୍ଡ କଲା ପରେ ଆପଣଙ୍କୁ ମିଳିବ 2ଟା କୁପନ୍। ପ୍ରତ୍ୟେକ ଫ୍ରେଣ୍ଡ ଠାରୁ ଆପଣଙ୍କୁ ଦୁଇଟା କୁପନ୍ ମିଳିବ। ସେ କୁପନ୍ ଗୁଡ଼ିକ ଆପଣ ସ୍କାର୍ଚ କରିବେ ଏବଂ ତା ସହିତ କିଛି ରିୱାର୍ଡ଼ ପାଇବେ, ଯାହା ଆପଣଙ୍କ ଆକାଉଣ୍ଟରୁ ସିଧା ଇନଷ୍ଟାଣ୍ଟ ଯିବ। ଦେଖିପାରୁଥିବେ ଏହା 17 ଅଗଷ୍ଟ ପର୍ଯ୍ୟନ୍ତ ଏହାର ଟାଇମିଂ ଅଛି, ଲାଷ୍ଟ ଡେଟ୍। ଆଜି ହିଁ ଏହି ଅଫର୍ଟି ଲଞ୍ଚ କରିଛି, ତେଣୁ ଆପଣମାନଙ୍କୁ ମୁଁ ଭାବିଲି ସର୍ବପ୍ରଥମେ ଜଣାଇଦେବି ମୋ ବନ୍ଧୁମାନଙ୍କୁ ଯେ ସେମାନେ ଏହି ଅଫର୍ଟିର ଲାଭ ଉଠାଇପାରନ୍ତୁ। ଏବଂ ରେଫର୍ କଲେ ପର୍ ରେଫର୍କୁ ଆପଣ 51 ଟଙ୍କା ପାଇପାରୁଛନ୍ତି। ଦେଖିପାରୁଥିବେ ଏଇଠି ପର୍ ଇନଭାଇଟ୍ ଫ୍ରେଣ୍ଡ 51 ଟଙ୍କା। ଯଦି ଆପଣମାନେ ମୋ ଲିଙ୍କ୍ରେ ଡାଉନଲୋଡ଼୍ କରୁଛନ୍ତି ତାହେଲେ ଆପଣମାନେ ସଙ୍ଗେ ସଙ୍ଗେ 51 ଟଙ୍କା ପାଇପାରିବେ। ତ ଆଜି ଏହି ଅଫର୍ ବିଷୟରେ ମୁଁ ଆପଣମାନଙ୍କୁ କହିବାର ଥିଲା। ତ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଲାଇକ୍ କରିନାହାନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲ୍ଟିକୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଘଣ୍ଟିଟିକୁ କ୍ଲିକ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆପଣଙ୍କ ବନ୍ଧୁମାନେ ମଧ୍ୟ ଏହି ଅଫର୍ ବିଷୟରେ ଜାଣିପାରିବେ ଏବଂ ଅଫର୍ଟିକୁ ଲାଭ ନେଇପାରିବେ। ଯେତେ ବନ୍ଧୁମାନଙ୍କୁ ଆପଣ ଅଫର୍ଟିରେ 500 ଟଙ୍କା ଲେଖାଏଁ ସେଣ୍ଡ କରିବେ ସେତେ ଆପଣଙ୍କ ଇନକମ୍ ହୋଇପାରିବ। ତେବେ ଆଜି ପାଇଁ ତ ଏତିକି।